ମୋର ବିନା ଗାଡ଼ିର ଭିଡ଼ିଓ ବୋଧେ ବହୁତ କମ୍ ତ କିଏ ଭିଡ଼ିଓ କ'ଣ ମୋର ମନେ ନାହିଁ ଏଇଠି ହଁ ମୋତେ ମେନ୍ କଥା ଓଡ଼ିଆ ଗୀତ ଫିତ ମୁଁ ଟିକେ ଗାଇପାରେନି କିନ୍ତୁ ରେପ୍ ବେପ୍ରେ ମୋର ବହୁତ ଇଣ୍ଟରେଷ୍ଟ ଅଛି ବାକି ଦେଖିବା ଟାଇମ୍ ଠିକ୍ ଟାଇମ୍ରେ ଠିକ୍ କ'ଣ କେମିତି ହେଉଛି ଆପେ ଆପେ ସେ ଅଟୋମେଟିକ୍ ହେଇଯିବ ଏବେ ନା ମୋ ଭାଇ ମୋତେ ନା ମୋ ଭାଇ ପା ମୁଁ ବୁଡ଼ିଯିବି ମୁଁ ହବନି ମୁଁ କରୁଛି ଯିଏ ସିଙ୍ଗର ତାକୁ ଗାଇତେ କହିବ ମୁଁ ଆକ୍ଟିଂ ଫାକ୍ଟିଂ କରିଦେଉଛୁ ଯାହା ଟିକେ ଚଳିଯାଉଛୁ ଆଉ ବାକି ହଁ ସେଇଟା ତମେ ଦେଖିବ ତମର ଯେତେବେଳେ ଇଚ୍ଛା ହବ ଯାହା ନା ନା ଏଇଟା ମିଡ଼ିଆ ନା ମିଡ଼ିଆରେ ସବୁ ଜିନିଷ ବୁଝୁଛ ନା ମୋର ବିନା ଗାଡ଼ିର ଭିଡ଼ିଓ ବୋଧେ ବହୁତ କମ୍ ଏ ଭିଡ଼ିଓ କ'ଣ ମୋର ମନେ ନାହିଁ ଏଇଠି ମୁଁ ଆସିଛି କେବଳ ଆଲବମ୍ ମୁଡ଼୍କୁ ନେଇକି ତ କେବଳ ମୁଁ ଗୀତରେ ହିଁ ଅଛି ତ ଡାଇଲଗ୍ ଫାଇଲଗ୍ ପର୍ସନାଲ୍ ସେଇଟା ଆମେ କରିବା କେତେବେଳେ ଗୋଟେ ଆଉ